ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନବୀନଙ୍କ ଦାୟିତ୍ୱ। ମୋ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଟଙ୍କା ପାଇଁ ଚିକିତ୍ସା ସୁବିଧାରୁ କେହି ବଞ୍ଚିତ ନ ହେଉ। ପ୍ରତିଟି ଜୀବନ ମୂଲ୍ୟବାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ପଦଟିଏ କଥାକୁ ସତ କରିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଏସ୍କେୱାଇରେ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦେଇ ଓଡ଼ିଶାବାସୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷାର ଦାୟିତ୍ୱ ନେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଉ ବହୁତ ବହୁତ ଧନ୍ୟବାଦ ନବୀନ ପଟ୍ଟନାୟକଙ୍କୁ, ଯାହା ଆଶୀର୍ବାଦରୁ ମୁଁ ଆଜି ଆପଣଙ୍କ ସାମ୍ନାରେ ବସିଛି। ନବୀନ ପଟ୍ଟନାୟକ ଆମକୁ ବଞ୍ଚେଇ ଦେଇଛନ୍ତି। ନବୀନ ସରକାରଙ୍କୁ ଚିକିତ୍ସା ଅଭାବରୁ ଯେପରି କାହାର ଜୀବନ ଯିବନି, ସେଥିପାଇଁ ନୂଆ ମେଡିକାଲ କଲେଜ ନିର୍ମାଣ ସହ ଶହ ଶହ ସଂଖ୍ୟାରେ ଡାକ୍ତର ନିଯୁକ୍ତିରେ ମୋହର ବାଜିଛି। ଏସ୍ସିବିକୁ ଏମ୍ସ ପ୍ଲସ୍ ଭାବେ ଗଢ଼ି ତୋଳିବାର ଦୃଢ଼ ସଂକଳ୍ପ ହେଉ ଅବା ଓଡ଼ିଶାକୁ ଚଳିତ ବର୍ଷ ଶେଷ ସୁଦ୍ଧା ଡାକ୍ତର ବଳକା ରାଜ୍ୟ ତାଲିକାରେ ସାମିଲ କରିବାର ଝୁଁ, ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରକୁ କରିଛି ଆହୁରି ସମୃଦ୍ଧ ଓ ଭରସାଯୋଗ୍ୟ। କେବଳ ସ୍ୱାସ୍ଥ୍ୟର ସୁରକ୍ଷା ନୁହେଁ, ବରଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ନବୀନଙ୍କ ନୂଆ ନିଷ୍ପତ୍ତି ଲକ୍ଷ ଲକ୍ଷ ଓଡ଼ିଆଙ୍କ ମୁହଁରେ ହସ ଫୁଟାଇ ପାରିଛି। ମଧୁବାବୁ ପେନ୍ସନ୍ ଯୋଜନାରେ 4 ଲକ୍ଷରୁ ଅଧିକ ନୂଆ ହିତାଧିକାରୀଙ୍କୁ ସାମିଲ କରି 32,75,000 ହିତାଧିକାରୀଙ୍କ ସାମାଜିକ ସୁରକ୍ଷାକୁ ସୁନିଶ୍ଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭତ୍ତା ପଡ଼ିଗଲାଣି, ଗୋଡ଼ ହାତ ଚଳୁନି। ଭତ୍ତା ଟଙ୍କା ମିଳୁଛି, ବଞ୍ଚିକି ଅଛି। ଭିନ୍ନକ୍ଷମ ବୋଲି ମୋର ଆଉ ଚିନ୍ତା ନାହିଁ। ମୋ ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି ନବୀନ ବାବୁ। ମୁଁ ଭିନ୍ନକ୍ଷମ ବୋଲି ଅସହାୟ ହୋଇ ରହିନାହିଁ।